ଜୟ ଶ୍ରୀରାମ। ଓଡ଼ିଆ ପୂଜା ପାଠ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଜୀବନର ସମୟ ସ୍ୱଳ୍ପ, ଅତିକ୍ରମ କରିବା ପଥ ଦୀର୍ଘ। ମନୁଷ୍ୟ ଜୀବନ ଦୁର୍ଲଭ। ପୁନର୍ବାର ମନୁଷ୍ୟ ଜୀବନ ପାଇବାର କିଛି ସ୍ଥିରତା ନାହିଁ। କିଛି ନ ବୁଝି ଯଦି ଏହି ଜୀବନ ସମୟ ଖେଳ, ମଉଜ ଏବଂ ଚିନ୍ତାରେ କଟିଯାଏ, ତେବେ ମାନବ ଜୀବନ ବ୍ୟର୍ଥ ହୋଇଯାଏ। ଅନ୍ୟ ସମସ୍ତ ପ୍ରାଣୀ ପରି ଯଦି କେବଳ ଇନ୍ଦ୍ରିୟ ସୁଖରେ ସମସ୍ତ ଜୀବନ ବିତିଯାଏ, ତେବେ କେଉଁ ଜୀବନରେ ଇନ୍ଦ୍ରିୟାତୀତ ସୁଖ ଅନୁଭବ କରିବା? ପୂର୍ବ ସତ୍କର୍ମରୁ ଉପରକୁ ଉଠିବା ପାଇଁ ଭଗବାନଙ୍କ କୃପାରୁ ଯେଉଁ ମାନବ ଶରୀର ପାଇଅଛେ, ତାହା ବୃଥା ହୋଇଯାଏ। ନୀଚ ପଶୁ ଯୋନିରେ ଜନ୍ମଗ୍ରହଣ କରି ତଳକୁ ତଳ ଗତି କରିବା ପାଇଁ ଏହି ଶରୀର ପାଇଁ ନୁହେଁ। ଆମର ଇନ୍ଦ୍ରିୟ ଗୁଡ଼ିକ ବହୁମୁଖୀ କରିଅଛନ୍ତି, କିନ୍ତୁ ଯେଉଁ ବିବେକ ଦେଇଅଛନ୍ତି, ତାହାଦ୍ୱାରା ଇନ୍ଦ୍ରିୟ ଗୁଡ଼ିକ ଅନ୍ତର୍ମୁଖୀ କରାଇବା ପାଇଁ ମଧ୍ୟ ଶକ୍ତି ଦେଇଛନ୍ତି। ଯେଉଁ ଦିଗରେ ଗତି କରିବ, ନିଜ ଉପରେ ନିର୍ଭର କରେ। ନିଜ ଜୀବନକୁ ଉଦ୍ଧାର କରିବା ବିଷୟ ଶାସ୍ତ୍ରରେ କୁହାଯାଇଛି। ବାଳକ ଅବସ୍ଥାରେ ଖେଳିବା ବୁଲିବାକୁ ଭଲ ଲାଗେ। କଣ୍ଢେଇ ଖେଳ ଏବଂ ସାଙ୍ଗସାଥୀଙ୍କ ସହ ବୁଲିବାକୁ ଭଲ ଲାଗେ। ସେହିପରି ଭଗବାନ ବା ପରମାତ୍ମାକୁ ଧାରଣା କରିହୁଏ ନାହିଁ ଏବଂ ପରମାତ୍ମାଙ୍କ ଠାରେ ମନ ରହେ ନାହିଁ। ଏହିପରି କିଶୋର ଅବସ୍ଥା ମଧ୍ୟ ଚାଲିଆସେ। ଯେତେବେଳେ ଯୌବନ ଅବସ୍ଥା ଫେରିଆସେ, ଯୁବତୀ ସୁଖ ଚିନ୍ତା କେବଳ ମୁଖ୍ୟ ବିଷୟ ହୁଏ। ବିଷୟ ଚିନ୍ତାରେ କେବଳ ସମସ୍ତ ସମୟ ପ୍ରୌଢ଼ ଅବସ୍ଥା ମଧ୍ୟ ଅତିବାହିତ ହୁଏ। ଈଶ୍ୱରଙ୍କଠାରେ ମନ ଲାଗିଲେ ଏହା ଅନ୍ତରୁ ଲୋପ ହୁଏ ନାହିଁ। ଯେତେବେଳେ ବୃଦ୍ଧ ଅବସ୍ଥା ଆସେ, ଅଙ୍ଗଗୁଡ଼ିକ ଅଚଳ ହେବା ଆରମ୍ଭ ହୁଏ। ଚଳପ୍ରଚଳ ମଧ୍ୟ ଠିକ୍ ଭାବେ ହୁଏ ନାହିଁ। ଅର୍ଦ୍ଧମୂର୍ତ୍ତ ଅବସ୍ଥାରେ ଜୀବନ କଟେଇବାକୁ ପଡ଼େ। ଶରୀର ଓ ମନ ଦୁର୍ବଳ ଯୋଗୁଁ କିଛି ବି କରି ହୁଏ ନାହିଁ। ଚିନ୍ତାରେ ମଗ୍ନ ରୁହେ। ନାନା ପ୍ରକାର ଚିନ୍ତାରେ ମଗ୍ନ ହୋଇ ଅବସ୍ଥାରେ ମଧ୍ୟ ପରମାତ୍ମାଙ୍କ ଠାରେ ମନ ଲାଗେ ନାହିଁ। ଏହିପରି ବାଳକ, ଯୁବକ ଏବଂ ବୃଦ୍ଧ କେଉଁ ଅବସ୍ଥାରେ ମଧ୍ୟ ଈଶ୍ୱରଙ୍କ ଚିନ୍ତାରେ ମନ ଲାଗେ ନାହିଁ। ତେଣୁ ଏ ମୃଢ଼, ଏ ଦୁର୍ଲଭ ମାନବ ଜୀବନ ବୃଥା ନଷ୍ଟ ନ କରି ସର୍ବଦା ଗୋବିନ୍ଦଙ୍କ ଭଜନ କରିବା ଉଚିତ। ଯାହାକୁ ଆମେ ନିଜର ସ୍ତ୍ରୀ ବୋଲି ଏତେ ସ୍ନେହ କରୁଅଛେ ଏବଂ ପୁତ୍ର ବୋଲି ଏତେ ମମତା ଦେଖାଉଅଛେ, ସେମାନଙ୍କୁ ଛାଡ଼ି ଆମକୁ ଚାଲିଯିବାକୁ ହେବ ବା ସେମାନେ ଆମକୁ ଛାଡ଼ି ଦିନେ ନା ଦିନେ ଚାଲିଯିବେ। କିଏ କେତେବେଳେ ବିଦାୟ ନେବ, କିଛି କହିହେବ ନାହିଁ। ଆହୁରି ମଧ୍ୟ ସ୍ତ୍ରୀ ପୁତ୍ରଠାରୁ ଯେଉଁ ସୁଖ ପାଇବା ଇଚ୍ଛା କରୁଛ, ସବୁବେଳେ ପୂର୍ଣ୍ଣ ହୁଏ ନାହିଁ। ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସୁଖ ରହିବା ଇଚ୍ଛା କରୁଛେ, ତାହା ସବୁବେଳେ ଚରିତାର୍ଥ ହୁଏ ନାହିଁ। ଏହି ସଂସାର ବଡ଼ ବିଚିତ୍ର। ତୁମେ କିଏ, କେଉଁଠାରୁ ଆସିଅଛ, ଚିନ୍ତା କର। ଏହା କେବଳ ତୁମର ଆସ୍ଥାନ। ଯେପରି ପୁରୁଣା ବସ୍ତ୍ର ତ୍ୟାଗ କରି ନୂତନ ବସ୍ତ୍ର ପିନ୍ଧୁ, ସେହିପରି ତୁମେ ଏହି ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରିବ। ତୁମେ ହେଉଛ ଏହି ଅବିନାଶୀ ଆତ୍ମା, ସେହି ଆନନ୍ଦ ସ୍ୱରୂପ ପୂର୍ଣ୍ଣ ପରମାତ୍ମାଙ୍କ ଅଂଶ। ତୁମେ ହେଉଛ ସତ୍, ଚିତ୍ ଓ ଆନନ୍ଦ ସ୍ୱରୂପ ଆତ୍ମା। ନାନା ପ୍ରକାର ଚିନ୍ତାରେ ଆମେ ବାତୁଳ। ଆଜି ଏହା ପାଇଲି, ଏହି ମନୋରଥ ପୂର୍ଣ୍ଣ ହେଲା, ଆଗକୁ ଆହୁରି ଧନ ଉପାର୍ଜନ କରିବି। ଆଜି ଏହି ଶତ୍ରୁକୁ ବିନାଶ କଲି, ମୁଁ ଭୋଗୀ, ମୁଁ ପ୍ରତିଷ୍ଠାବାନ, ମୋ ଭଳି କିଏ ନାହିଁ। ଏପରି ଅନେକ ପ୍ରକାର ଚିତ୍ତ ବିଭ୍ରାଟ ହୋଇ ଜୀବ ମୋହର ଜାଲରେ ପଡ଼ିଥାଏ। ଯଦି ଧନ ସଂଗ୍ରହ ନ କରିବି, କିପରି ଚଳିବି? ପିଲାମାନଙ୍କ ଅବସ୍ଥା କ'ଣ ହେବ? ଧନ ନ ଥିଲେ ସଂସାରରେ କେହି ପଚାରିବେ ନାହିଁ। ଏହିପରି ନାନା ପ୍ରକାର ଚିନ୍ତାରେ ହତାଶ ହୋଇ କାଳାତିପାତ କରନ୍ତି। କେବଳ ବୃଥା ଚିନ୍ତା ଦ୍ୱାରା ଜୀବନରେ କିଛି କାର୍ଯ୍ୟ ହୁଏ ନାହିଁ। ଆହୁରି ମନରେ ଏହିପରି ହତାଶ ଭାବନା ଦ୍ୱାରା ଆମର କ୍ଷତି ଘଟେ, ଶକ୍ତିର ଅପଚୟ ହୁଏ। କୌଣସି ପରିସ୍ଥିତିକୁ ଦୃଢ଼ ଭାବେ ସମ୍ମୁଖୀନ ହୋଇପାରନ୍ତି ନାହିଁ। ନିଜେ ନିଜର କର୍ତ୍ତାଜ୍ଞାନର ଏହି ଅବସ୍ଥା, ଈଶ୍ୱର ବିଶ୍ୱାସ ଅଭାବରୁ ଆତ୍ମସନ୍ତୋଷ ଲାଭ କରିପାରନ୍ତି ନାହିଁ। ଯିଏ ଜନ୍ମ ଦେଇଛନ୍ତି, ସେ ଚଳାଇବାର ମାର୍ଗ ଦେବେ, ବିଶ୍ୱାସରେ ଆସେ ନାହିଁ। ଭଗବାନ କହୁଛନ୍ତି ଯେ ଅନ୍ୟ କୌଣସି ବିଷୟ ଚିନ୍ତା ନ କରି ଆମ୍ଭଠାରେ କେବଳ ମନୋନିବେଶ କରନ୍ତି, ତାଙ୍କର ଯୋଗ ଓ କ୍ଷେମ ଆମ୍ଭେ ରଖିଥାଉ। ସମସ୍ତ କର୍ମରେ କେବଳ ଆମର ଅଧିକାର, ଫଳରେ ନାହିଁ। ଭଗବାନ ନିଜେ ଅନ୍ୟ ଭକ୍ତଙ୍କର ପ୍ରାପ୍ତ ବସ୍ତୁର ସୁରକ୍ଷା ଏବଂ ଇଚ୍ଛା କରିବା ବସ୍ତୁକୁ ଯୋଗାଇ ଦେବାର ଭାର ବହନ କରନ୍ତି। ଏହି ବିଶ୍ୱାସର ଅଭାବରୁ ଆମେ ଶକ୍ତିହରା ହୋଇ ସମସ୍ତ ପ୍ରକାର ଦୁଃଖରେ କାଳାତିପାତ କରୁଛେ। ଏହି ଭିଡ଼ିଓଟି ଥିଲା ଭକ୍ତି ମାର୍ଗକୁ ନେଇ। ଆମେ ଭକ୍ତି ମାର୍ଗକୁ କିପରି ଫେରିବା, କିପରି ଭକ୍ତି ମାର୍ଗରେ ଚାଲିବା, ଏଇ ଭିଡ଼ିଓଟି ଥିଲା। ଏ ଟପିକ୍ଟି ଯାହାକୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଶ୍ରୀରାମ।